ଆସିବା ପ୍ରଥମ ଖବରକୁ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା, ଘରେ କେହି ନଥିବା ବେଳେ ଘରୁ ଟେକି ନେଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କଲା ସମ୍ପର୍କୀୟ ଭାଇ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଗୁଡ଼ା ଗ୍ରାମ ପଞ୍ଚାୟତ ଏଦଲାବେଡ଼ା ଗ୍ରାମରେ। ଏଦଲାବେଡ଼ା ଗ୍ରାମର ଜୈନିକ ସପ୍ତମ ଶ୍ରେଣୀ ଛାତ୍ରୀ ଗତକାଲି ସନ୍ଧ୍ୟା ସମୟରେ ଘରେ ଏକୁଟିଆ ପାଠ ପଢ଼ୁଥିବା ବେଳେ ସମ୍ପର୍କୀୟ ଭାଇ ମାଟିରେ ଗାମୁଛା ପକାଇ ପାଖ ବିଲକୁ ଟେକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛି ପରିବାର ଲୋକେ। ଏନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଗ୍ରାମରେ ପହଞ୍ଚିଥିଲେ ବି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଛି ଅଭିଯୁକ୍ତ। ତେବେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ପୀଡ଼ିତା ଏବଂ ତାଙ୍କ ପରିବାରଙ୍କ ବୟାନ ରେକର୍ଡ ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ମଇନା ପାଇଁ ଆଣିଥିବା ଦେଖା। ତେବେ ଏପରି କାଣ୍ଡ ଘଟାଇ ଦୁଷ୍କର୍ମକାରୀ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଦୁଷ୍କର୍ମ ଅଭିଯୁକ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।